24 ବର୍ଷ ବିଜେଡି ଶାସନରେ ସଙ୍କଟରେ ବିଡ଼ି ଶ୍ରମିକ, ମିଳୁନି ପରିଶ୍ରମର ମୂଲ୍ୟ, ଭୋକ ଉପାସରେ କଟୁଛି ଦିନ। ହଜାରେ ବିଡ଼ି ମୋଡ଼ିଲେ ଦୈନିକ ମିଳୁଛି 125 ଟଙ୍କା। ପ୍ରୋତ୍ସାହନ ଅଭାବ, ଘୋଷଣାରେ ସୀମିତ ରାଜ୍ୟ ସରକାରଙ୍କ ସହାୟତା। ବିଡ଼ି ଶ୍ରମିକ ମାନଙ୍କର ପରିବାରକୁ ସୁବିଧା କେନ୍ତା ମିଳିବା, ଏହାର ଦାୟିତ୍ୱ ମୋଦୀ ସରକାରରୁ କରିବାର ଦାୟିତ୍ୱ ମୋର ପାଖରେ ହେବା। ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିଶ୍ରୁତି ପରେ ବିଡ଼ି ଶ୍ରମିକଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର। ଇଏ ଦେଖନ୍ତୁ, ରାତି ଦିନ ପରିଶ୍ରମ ଚାଲିଛି, ହେଲେ ମିଳୁନି ସେତିକି ପାରିଶ୍ରମିକ। ଇଏ ମାଉସୀଙ୍କ ବୟସ ପ୍ରାୟ 60 ପରେ ଛୁଇଁଲାଣି। ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଇଏ ବୟସରେ ବିଡ଼ି ମୋଡ଼ି ପରିବାର ଚଳାଉଛନ୍ତି। 1000 ବିଡ଼ି ମୋଡ଼ିଲେ ଶ୍ରମିକଙ୍କୁ ମିଳୁଛି ଦିନକୁ 125 ଟଙ୍କା। ହେଲେ ସମସ୍ତେ ଦୈନିକ ହଜାରେ ବିଡ଼ି ମୋଡ଼ିବା ସମ୍ଭବ ନୁହେଁ, ତେଣୁ ଦିନକୁ ମାତ୍ର 50-60 ଟଙ୍କା ରୋଜଗାର ହେଉଛି। ଇଏ ସ୍ୱଳ୍ପ ଅର୍ଥରେ ପରିବାର ପ୍ରତିପୋଷଣ ଅସମ୍ଭବ ହୋଇପଡ଼ୁଛି। ଦିନେ ଖାଇଲେ ଆଉ ଦିନକୁ ଉପବାସ ରହୁଛି ପେଟ। ବିଡ଼ି କମ୍ପାନୀ ମାଲିକଙ୍କ ଶୋଷଣର ଶିକାର ହେଉଛନ୍ତି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର ହଜାର ହଜାର ବିଡ଼ି ଶ୍ରମିକ। ସରକାରୀ ପ୍ରୋତ୍ସାହନ ଅଭାବରୁ ଲୋପ ପାଇବାକୁ ବସିଲାଣି ବିଡ଼ି ଶିଳ୍ପ। ଆଉ ପତ୍ର ନିଜ ହାତରୁ ଆମେ ନିଜେ ଜଙ୍ଗଲରୁ ତୋଳିକିନା ଆଣିକିନା ନିଜେ ଶୁକେଇକିନା ନିଜେ ବନାଉଛୁ। 120-130 ଏମିତି ଦଉଛି, ହଜାରେ ବିଡ଼ି ହେଲେ ଦେଇକିନି 500-600 ଏମିତି ସବୁ କାମଧାମ କରିକିନା ରୋଷେଇବାସ କରିକିନା। ଆଉ ଟିକେ ସରକାର ଯଦି ବି ବିଡ଼ି ରେଟ୍ଟା ବଢ଼େଇଲେ ବି ଆମକୁ ବି ସୁବିଧା ହେଇତା, ଆମ ପରିବାର ବି ଆମେ ବି ଚଳେଇ ପାରୁ। ଏଇ ରୋଜଗାରୀ ମୂଲ ମଞ୍ଜୁରି ଆଉ ବିଡ଼ି ସାଙ୍ଗେ ଯଦି ନ ବସିପାରୁ 500-600 ଏମିତି ବନଉ। ଆଉ ହଜାର ତ 130 ସପ୍ତାହ 125 ଏମିତି ଦଉଛି। ଆଉ ବିଡ଼ି ଟଙ୍କାରେ ଏକଲା ହେଇପାରୁନି ତ, ମୂଲ ମଞ୍ଜୁରି ଯୋଉଠି ରାସ୍ତା ଫିଟୁଛି ନାଗୁଛୁ, ଯିଏ ଡାକିଲା ଭୂତିମୂଲ କରି ଯାଉଛୁ। ବିଡ଼ି ସୁବିଧା କିରା ଦେଲା, ଆଉ କିଛି ତ ଦେଇନି। ସେପଟେ ବିଡ଼ି ଶ୍ରମିକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି ପ୍ରତିଶ୍ରୁତି। ସ୍ୱଚ୍ଛ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ବିଡ଼ି କାରିଗରଙ୍କ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚିକିତ୍ସା ସୁବିଧା, PF ସୁବିଧା ମିଳିବ, ଏହା ହିଁ ମୋଦି ଗ୍ୟାରେଣ୍ଟି। କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଆଶ୍ୱାସନା ପରେ ବିଡ଼ି ଶ୍ରମିକଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଛି। ବିଡ଼ି ଶ୍ରମିକମାନଙ୍କର ପରିବାରକୁ ସୁବିଧା କେନ୍ତା ମିଳିବା, ତାଙ୍କର ଛୁଆମାନଙ୍କୁ ପାଠ ପଢ଼ାବାର ବ୍ୟବସ୍ଥା କେନ୍ତା ହେବା, ତାଙ୍କର ସ୍ୱାସ୍ଥ୍ୟ ସେବା ବିଶେଷ କରିକି ମା ମାନଙ୍କର ସ୍ୱାସ୍ଥ୍ୟ ସେବା କେନ୍ତା ଠିକ ହେବା, PF ଇତ୍ୟାଦିର ସମାଧାନ କେନ୍ତା ହେବା, ଏହାର ଦାୟିତ୍ୱ ମୋଦୀ ସରକାରରୁ କରିବାର ଦାୟିତ୍ୱ ମୋର ପାଖରେ ହେବା। ତାଙ୍କର ସେଥିରୁ କିଛି ସେମିତି ଭଲ ଇନକମ୍ ହୁଏ ନାହିଁ, ଯୋଉଟାକି ତାଙ୍କୁ ହଜାରେ ବିଡ଼ି କଲେ 135 କିମ୍ବା 140 ଟଙ୍କା ମିଳେ, ସେଥିରେ ତାଙ୍କର ଚଳିବାଟା ପରିବାର ଚଳିବାଟା ବହୁତ ମୁସ୍କିଲ ହେଇଯାଏ। ଏବଂ ତାଙ୍କ କମ୍ପାନୀ ଯେଉଁ ବିଡ଼ି କମ୍ପାନୀ ଦେଉଛି ସେମାନଙ୍କୁ ଖାଲି ତାମାନେ ଦର୍ଜା ମାନେ ପ୍ରତିଟା ଦେଉଛି, ତା ଆଉ ପତ୍ର ସେମାନଙ୍କୁ ନିଜକୁ ନିଜେ ସଂଗ୍ରହ କରିବାକୁ ପଡ଼େ। ବିଡ଼ି କାର୍ଡ଼ ବି ସେମାନେ ପାଇନାହାନ୍ତି, ତେଣୁ ସେମାନଙ୍କର ଗଭର୍ଣ୍ଣମେଣ୍ଟ ସୁବିଧା କିଛି ପାଇପାରୁନାହାନ୍ତି ବି। ଯଦି ବିଡ଼ି କାର୍ଡ଼ କରନ୍ତେ ଗଭର୍ଣ୍ଣମେଣ୍ଟ ସୁବିଧା ବି ପାଆନ୍ତେ ବହୁତ କିଛି। 24 ବର୍ଷର ସ୍ଥିର ବିଜେଡି ସରକାରର ଅପାରଗତା ଲାଗି ଜୀବନ ଆଉ ଜୀବିକା ଦୋଛକିରି। ସକାଳ ପାଇଲେ ଚିନ୍ତା ପରେ ପରିବାରର ପ୍ରତିପୋଷଣ କେମିତି ହେବ, ଆଉ ସକାଳ ପାଇଲେ ପ୍ରତ୍ୟେକଟି ପରିବାରର ମହିଳାମାନେ ଏମିତି କୁଲା ଧରି ବିଡ଼ି କରନ୍ତି ପ୍ରସ୍ତୁତ। ଆଉ ବିଡ଼ି ବିକ୍ରି କଲେ ଯେଉଁ ଦୁଇ ପଇସା ରୋଜଗାର ହୁଏ, ପରିବାର ମୁହଁରେ ଦାନା ଟିକେ ମିଳେ, ଚୁଲି ଉପରକୁ ହାଣ୍ଡି ଯାଏ ଏ ବିଡ଼ି ପ୍ରସ୍ତୁତ ହେଉଥିବା ରୋଜଗାର ଅର୍ଥରେ। ଆଉ ଯିଏ ଯେଉଁଦିନ ବିଡ଼ି ପ୍ରସ୍ତୁତ ନ କଲା ସେଦିନ ତା ପରିବାର ଉପବାସ ରହିଲା। ଇଏ ହେଉଛି କମଳାନାଳୀ ଗାଁର ଦୃଶ୍ୟ, ଯେଉଁଠିକି ମହିଳାମାନେ ପ୍ରତ୍ୟେକଟି ଦିନ ଏମିତି ସଂଘର୍ଷ କରନ୍ତି ପରିବାର ପ୍ରତିପୋଷଣ କରିବା ପାଇଁ। ଦୁଃଖ ହେଉଛି ସରକାର ଆଜି ପର୍ଯ୍ୟନ୍ତ ଏ ବିଡ଼ି ପ୍ରସ୍ତୁତକାରୀ ମହିଳାଙ୍କ ପାଇଁ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଏମାନେ ଦୁର୍ଦିନରେ ଦିନ କାଟୁଛନ୍ତି। କମଳାନାଳୀ ଗାଁରୁ ଭିଡ଼ିଓ ଜର୍ନାଲିଷ୍ଟ ମନୋଜଙ୍କ ସହ ଶଙ୍କର ପୃଷ୍ଟି, କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।